ଅଭିଯୋଗ ହେଉଛି ଆମର 3 ମାସ ହେଲାଣି ଆମର ନୋଟିଫିକେସନ୍ ହେଉନି MBK CRP, ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, ଆଉ CDPO ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ, ପୁଣି ଏଠି ଆସିକି କ'ଣ CDPO ମ୍ୟାଡ଼ାମ୍ କ'ଣ ଉତ୍ତର ରଖିଲେ? CDPO ମ୍ୟାଡ଼ାମ୍ କହିଲେ ବା ବୁଝିବୁ ବୋଲି, କଲେକ୍ଟର କହିଲେ 6 ମାସ ଭିତରେ, 6 ମାସ ହେଲା କାହିଁକି ପଡ଼ି ରହିଛି, ଆମେ ତୁରନ୍ତ କର। ସରପଞ୍ଚକୁ ବି ବାରମ୍ବାର ଫୋନ୍ କରିଥିଲୁ, କ'ଣ ପାଇଁ ଆମ ପଞ୍ଚାୟତ ହେଉନି, କୋରେଇର ହେଉଛି ଆଉ ଆମର ଧର୍ମଶାଳାର ହେଉଛି, ଆମ ବରିର କ'ଣ ପାଇଁ, ବରି ନିର୍ବାଚନ ମଣ୍ଡଳ କ'ଣ ପାଇଁ ହେଉନି? ସେ କହିଲେ ଆମ BDO ସାର୍ଙ୍କ ପାଖକୁ ଯାଇଥିଲୁ, ଆଉ ସେ ତ କହିଛନ୍ତି ଆଉ କାହିଁକି କିଛି କହୁନାହାନ୍ତି, ଆଉ ଆମ ରାଉତରାପୁର କିଛି ହେଉନି, ଆଉ ଏମିତି ରାଜନୀତି ପୁରେଇକି ଆମେ ସେମିତି 3 ବର୍ଷ ହେଲା SHG ସେମିତି ପଡ଼ିଛି। ଆଉ ଆମ ସରପଞ୍ଚ ନାଁ ହେଉଛି ସ୍ୱର୍ଣ୍ଣଲତା ସାହୁ। ନୋଟିଫିକେସନ୍ ହେଇନି ଆମର, ସ୍କୁଟିଂ ସରିଛି କି ନାହିଁ, ଆମର ସୁପ୍ରଭା ମ୍ୟାଡ଼ାମ୍ ନାଁରେ ଖାଲି ଆଲିଗେସନ୍ ଲେଖି ଚାଲିଛନ୍ତି, ଆମର ରବି ସାରେ ଆଉ ଆମର ଯେଉଁ କୈଳାସ ଚନ୍ଦ୍ର ସାହୁ ପୂର୍ବତନ ସରପଞ୍ଚ, କେଉଁ 10 ବର୍ଷ ପରେ ପୂର୍ବରୁ ଥିଲେ, ସିଏ କ'ଣ ପାଇଁ ଆମକୁ SHG ମାଆମାନଙ୍କୁ ବନ୍ଦ କରି ରଖିଛନ୍ତି? ଆମର ଆପ୍ଲିକେସନ୍ ଦେଇ ଚାଲିଛନ୍ତି CDPO ମ୍ୟାଡ଼ାମ୍ ନାଁରେ, ସୁପ୍ରଭା ମ୍ୟାଡ଼ାମ୍ ନାଁରେ। ସୁପ୍ରଭା ମ୍ୟାଡ଼ାମ୍ ଦୋଷ କରିଥିଲେ କ'ଣ? ସିଏ ତ ସ୍କୁଟିଂ ସରିଛି, ଆମର ନୋଟିସ୍ ମରା ହେଇନି, କିଏ ପାଇଛି କ'ଣ କିଛି ବି ଜଣା ପଡ଼ିନି। ଆପଏଣ୍ଟମେଣ୍ଟରେ ଦୁର୍ନୀତି ହୋଇଛି ବୋଲି ତ ମୋ ପାଖକୁ ସେମିତି କିଛି କ୍ଲିୟର କଟ୍ ଲିଖିତ ଅଭିଯୋଗ ଆସିନି, ତ ତା'ର ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ମୁଁ ଯେତିକି ଜାଣିଛି ଆଜି ମିଟିଂ ଥିଲା ଆମର 28ଟା ପଞ୍ଚାୟତର GPLF ର ପ୍ରେସିଡେଣ୍ଟ ସେକ୍ରେଟେରୀ ମାନଙ୍କୁ ଡାକିଥିଲି, ତ ସେମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କଲି, ଆଉ ଆମର ଯେଉଁ କ୍ଲଷ୍ଟର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟେରୀ ଆଉ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟେରୀ, ସେମାନେ ସବୁ ଆମର ଯେଉଁ ମା ବିରଜା ଫେଡେରେସନ ସେଇ ଅଫିସ କାର୍ଯ୍ୟାଳୟକୁ ଆସିକି, ତ ସେମାନେ ଗୋଟେ ସ୍କ୍ରୁଟିନି କରିଥିଲେ, ଯେଉଁ ଆପ୍ଲିକେସନ ଗୁଡ଼ାକ ସେମାନେ BLF ପ୍ରେସିଡେଣ୍ଟ କଲ୍ କରିଥିଲେ, ତ ସେଗୁଡ଼ିକ ତାଙ୍କର ସ୍କ୍ରୁଟିନି କଲେ, ଆଉ ସ୍କ୍ରୁଟିନି କରିକି ସେମାନେ ଆଜି ବି କହିଲେ ଆମେ ସ୍କ୍ରୁଟିନି କରିକି ରଖିଛୁ, କିନ୍ତୁ ମୋତେ ଦେଖାଇ ପାରିଲେନି, କିନ୍ତୁ କହିଲେ ଆମେ ରଖିଛୁ, ତ ସେଗୁଡ଼ିକ ସେମାନେ ଦେବେ ସିଲେକ୍ସନ୍ କରିକି, ତାପରେ ଆମେ ତାକୁ ନେଇକି ବିଭିନ୍ନ ଗ୍ରାମ ପଞ୍ଚାୟତ ନୋଟିସ୍ ବୋର୍ଡ଼ରେ ମରାଯିବ, 7 ଦିନ ସମୟ ଦିଆଯିବ ଅଭିଯୋଗ ଶୁଣାଣି ପାଇଁ, ଆଉ ଯଦି କିଛି ଅଭିଯୋଗ ଆସିଲା ଦେନ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରାହେବ, ଯଦି ଅଭିଯୋଗ ନ ଆସିଲା ଫାଇନାଲ୍ ଲିଷ୍ଟ ବାହାରିଯିବ। ନାଇଁ ସେମିତି ଆମର କୌଣସି ପ୍ରକାର, ଆପଣ ବି ଯାଞ୍ଚ କରିକି ଜାଣନ୍ତୁ, ଆମର କୌଣସି ପ୍ରକାର ସେମିତି ମାନେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କି ଯାଇନି, କେବଳ କାଗଜ ତାଙ୍କର ଯାହା ଦେଇଛନ୍ତି ଆପ୍ଲିକେସନ୍ ସ୍କ୍ରୁଟିନି ହେଇକି ଥୁଆ ହେଇଛି, ଆଉ ତା'ର ଜଏଣ୍ଟ ରିପୋର୍ଟକୁ ଏପର୍ଯ୍ୟନ୍ତ CDPO ମ୍ୟାଡ଼ାମ୍କୁ ଆମେ ଯେତେ ବି ଇଏ କରୁଛୁ ସେପର୍ଯ୍ୟନ୍ତ ସେ ମାନେ ଦେଖୁନାହାନ୍ତି କି ତା'ର କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ କେବଳ ସ୍କ୍ରୁଟିନି ହେଇକି ଥୁଆ ହେଇଛି, ଆଉ ତା'ର କୌଣସି ଆଗକୁ କାର୍ଯ୍ୟକାରୀ ହେଇନାହିଁ। ଆମେ ଆପଣଙ୍କୁ ବି ଯେହେତୁ ଆପଣ, ମୁଁ ଛୁଆଦିନୁ ବି ଗୋଟେ ଜାଣିଛି ଯେ ଭଗବାନ ଜଣେ, ଦ୍ୱିତୀୟ ଭଗବାନ ଡକ୍ଟର, ତୃତୀୟ ଭଗବାନ ରିପୋର୍ଟର, ତ ଆପଣଙ୍କୁ ମୁଁ ସେଇଟା ବି ଦେଉଛି ଯେ ଆପଣ ଯଦି ତା'ର ତଦନ୍ତ ବାହାର କରିକି ଜାଣିପାରିବେ ସେଥିପାଇଁ ମୁଁ ଆହୁରି ଖୁସି ହେବି। ଆମର ଆକ୍ଚୁଆଲି 3-4 ମାସ ପୂର୍ବରୁ ସରିବା କଥା, ଯେହେତୁ ବର୍ତ୍ତମାନ ଆମକୁ କୌଣସି କୋଅପରେଟ୍ କରୁନାହାନ୍ତି CDPO, ତେଣୁକରି ଆମର ସେଇ ସ୍କ୍ରୁଟିନିରୁ ହିଁ ରହିଛି, ତା ଆଗକୁ କୌଣସି ପ୍ରକାର ଇଏ କୌଣସି ପ୍ରକାର କୋଅପରେଟ୍ କରୁନାହାନ୍ତି। ସେକ୍ରେଟେରୀ ପଞ୍ଚାୟତ ଲେବୁଲର ପ୍ରେସିଡେଣ୍ଟ ସେକ୍ରେଟେରୀ, BLF ର ପ୍ରେସିଡେଣ୍ଟ ସେକ୍ରେଟେରୀ, ପ୍ଲସ୍ BPC ଆଉ BPM, ବୁଝିପାରିଲେ, ତାଙ୍କୁ ନେଇକି ଆମର ଗୋଟେ ଯାଞ୍ଚ କମିଟି ହୁଏ। ସେ ଯାଞ୍ଚ କମିଟିରେ ଆମେ ଯେତେବେଳେ ଯାଞ୍ଚ କମିଟି ବସାଇଲୁ, ତାଙ୍କର ସରପଞ୍ଚ ଆଉ ନୋମିନି ଆସି କହିଲେ ଯେ ଆମେ ଯାଞ୍ଚ କମିଟିରେ ବସିବୁ। ମୁଁ କହିଲି ଦେଖନ୍ତୁ ମ୍ୟାଡ଼ାମ୍, ଆମର ଏମିତି କୌଣସି ନିୟମ ନାହିଁ ଯେ ଆମେ ଯାଞ୍ଚ କମିଟିରେ ଆପଣଙ୍କୁ ବସାଇବୁ, ଯଦି ଆପଣଙ୍କୁ ବସାଇବୁ ତ ମୋର 16ଟା ପଞ୍ଚାୟତର କାମ ହେଉଛି, ତ ଅଲଗା ସରପଞ୍ଚ ମୋତେ ବି ଆଲିଗେସନ୍ ଆଣିବେ ଯେ ଆପଣ କାହିଁକି ତାଙ୍କୁ ବସାଇ କଲେ ଆମକୁ କଲେନି। ଏମିତି ବି ହେଇପାରେ ଯେ ଆମର ଅଲଗା କିଏ ମୋର ଭିଡ଼ିଓ ବନେଇକି କହିବ, ରାଜନୀତିକୁ ବସାଇକି ଯାଞ୍ଚ କମିଟି କରୁଛନ୍ତି, ତେଣୁ ଗାଇଡ଼ଲାଇନ୍ରେ ଯାହା ଅଛି ଆପଣ ସେଇଠି ବି ରହିକି ବି ଶୁଣିପାରିବେ, ଆମେ ବଡ଼ ପାର୍ଟିରେ ବି ଚୟନ ପ୍ରକ୍ରିୟା କରିବୁ ନାହିଁ। MBK CRP ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ତାକୁ ସେଥିରେ ଆମେ ଆପ୍ଲିକେସନ୍ ମଗାଇଥିଲୁ, କିଛି ଆପ୍ଲିକେସନ୍ ଆମେ ପାଇଛୁ, ତାକୁ ସ୍କ୍ରୁଟିନି କରାହେଉଛି, ଗୋଟେ କମିଟି ଅଛି, CDPO, BPM ଆଉ BLF ର ପ୍ରେସିଡେଣ୍ଟ ସେକ୍ରେଟେରୀ ଏମାନେ ସବୁ ଅଛନ୍ତି, ତେଣୁ ଆମେ ଫାଇଲ୍ ଗୁଡ଼ାକୁ ସବୁ ଦେଖୁଛୁ, ତାକୁ ଆପ୍ଲିକେସନ୍ସ ଗୁଡ଼ାକୁ ସ୍କ୍ରୁଟିନି କରିସାରିଲା ପରେ ଆମେ ଜେନୁଇନ୍ କ୍ୟାଣ୍ଡିଡେଟ୍କୁ ଦେବୁ, ମେରିଟ୍ ବେସିସ୍ରେ ଦେବୁ, ଆଉ ପୁରା ଟ୍ରାନ୍ସପରେଣ୍ଟଲି କାମଟା ହେବ।